ସାରା ବିଶ୍ୱରେ ପୁରୀର ରହିଛି ସ୍ୱତନ୍ତ୍ର ପରିଚୟ। ମହାପ୍ରଭୁଙ୍କ ଦର୍ଶନ ସହ ସୁର୍ଣ୍ଣାଭ ବେଳାଭୂମିର ମଜା ଉଠାଇବା ପାଇଁ ପ୍ରତିଦିନ ଏଠାକୁ ଆସିଥାନ୍ତି ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ। ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ସହର କରିବା ପାଇଁ ମଧ୍ୟ ରାଜ୍ୟ ସରକାର କରୁଛନ୍ତି ଅନେକ ଯୋଜନା, କିନ୍ତୁ ଥରେ ଏହି ରାସ୍ତା ଉପରେ ନଜର ପକାନ୍ତୁ, ଯୁଆଡ଼େ ଦେଖିଲେ ଖାଲ ଖମାରେ ଭର୍ତ୍ତି। ନବକଳେବର ରୋଡ୍ଠାରୁ ଆରମ୍ଭ କରି ପୁରୀର ମୁଖ୍ୟ ପ୍ରବେଶ ପଥ, ମେଡିକାଲ ଛକ, ଅଠର ନଳା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସବୁଠି ରାସ୍ତା ଅବସ୍ଥା ଶୋଚନୀୟ। କେଉଁଠି ରାସ୍ତା ଉପରୁ ପିଚୁ ଉଠିଯାଇଛି ତ କେଉଁଠି ବଡ଼ ବଡ଼ ଗର୍ତ୍ତ ହୋଇଛି। ଖରାପ ରାସ୍ତା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ପର୍ଯ୍ୟଟକ। କିଛିଦିନ ତଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପୁରୀ ଗସ୍ତରେ ଆସିଥିବା ସମୟରେ ରାସ୍ତାର ଅବସ୍ଥା ନେଇ କ୍ଷୋଭ ପ୍ରକାଶ କରିଥିଲେ। ତେବେ ପ୍ରଶାସନର ଅବହେଳା ଓ ଠିକାଦାର ପ୍ରୀତି ଯୋଗୁଁ ରାସ୍ତା ମରଣଯନ୍ତା ପାଲଟିଥିବା ଅଭିଯୋଗ କରିଛନ୍ତି ସହରବାସୀ। ମୁଁ ଆପଣ ମୋତେ ଚୋର ବିଷୟରେ କାହିଁ ପଚାରୁଛନ୍ତି, ଆପଣ ମୋତେ ପୋଲିସ ବିଷୟରେ ପଚାରନ୍ତୁ। ପୋଲିସର ଭୂମିକା ଚୋରକୁ ଧରିବା, ପୋଲିସ ଚୋରକୁ ଧରୁନି, କଣ୍ଟ୍ରାକ୍ଟର ଚୋରି କଲା, ଅଫିସର କ'ଣ କରୁଛନ୍ତି, ଅଫିସର କ'ଣ କରୁଛନ୍ତି, ତାଙ୍କ ଡ୍ୟୁଟିଟା କ'ଣ? ଯେଉଁ ଚେକ୍ ଆଣ୍ଡ ବାଲାନ୍ସ ରହିବା କଥା ଆଡମିନିଷ୍ଟ୍ରେସନ, ସେଇଟା ପୁରୀରେ ଆମର ନାହିଁ, କିଛି ଚେକ୍ ହେଉନି। ଯଦି ଚେକ୍ ହେଉଥାନ୍ତା ଏସବୁ ଏଭଳିଆ ଘଟଣା ଘଟନ୍ତା କେମିତି? ତେବେ ତ ଜଣେ ତ ଫେରିକି ବିଲ୍ ପାସ୍ କରୁଛେ, ଜଣେ ତ ଫେରିକି ଟଙ୍କା ଦେଉଛେ, ଇନ୍ସପେକ୍ସନ୍ ହେଉନି, ହେଲେ କେମିତି ଏମିତି କାମଟା ହୁଅନ୍ତା? ତ ହଉନି ନା ଅବିୟସ୍ଲି। ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି, ବିଭିନ୍ନ ପାଖ ମୁଁ କହିବି ରାଜ୍ୟରୁ ବି ଆସୁଛନ୍ତି, ଓଡ଼ିଶା ଭିତରେ ବି ଯେଉଁମାନେ ବିଭିନ୍ନ ଜିଲ୍ଲାରେ ରହୁଛନ୍ତି ଲୋକମାନେ ସେମାନେ ବି ଆସୁଛନ୍ତି, କିନ୍ତୁ ଯେଉଁ ବ୍ୟବସ୍ଥା ହେବା କଥା ହେଇନାହିଁ। ରାସ୍ତାଘାଟ ଦେଖନ୍ତୁ, ବିଜୁଳିର ଅବସ୍ଥା ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ରାତିରେ ଆସିଲେ ଅଧାରୁ ଅଧିକା ଲାଇଟ୍ ନାହିଁ, ଆଉ ଯେଉଁ ସବୁ ଦୁଇ ଚାରିଟା ଲାଇଟ୍ ରହିଛି ସେସବୁ ବି ଜଳୁନାହିଁ। ମୋତେ ଲାଗୁଛି ଦେଖନ୍ତୁ ତଦାରଖ କରିବା ଦରକାର। ଏଇଟା ମୁଁ କେବେ ବି ପ୍ରଶାସନକୁ ଦୋଷ ଦେବି ନାହିଁ, ମୁଁ ରାଜ୍ୟ ସରକାରଙ୍କୁ ଦୋଷ ଦେବି, ମୁଁ ଶାସନକୁ ଦୋଷ ଦେବି। ଏଇଟା ରାଜ୍ୟ ସରକାର ତଦାରଖ କରନ୍ତୁ। ଗଳି ଗଳି କେବଳ ମେନ୍ ରୋଡ୍ କରିଦେଲେ ହେବନି, ଆମକୁ ଗଳି ଗଳି ସଜାଡ଼ିବାର ଅଛି। ସବୁବେଳେ ଚବିଶ ଘଣ୍ଟା ସେଭେନ୍ ଡେଜ୍ ଅ ୱିକ୍ ଆମର ସହର ପୁରୀ ସହର ଯେଉଁଟାକି ବହୁତ ଲୋକଙ୍କୁ ଆକୃଷ୍ଟ କରୁଛି, ସଫା ରହୁ, ସବୁ ଲାଇଟ୍ ଜଳୁ, ଆଉ ସବୁ ଦାଣ୍ଡ ଯେତେ ବି ଦାଣ୍ଡ ଘାଟ ଯେତେ ବି ଅଛି ସୁନ୍ଦର ରହୁ, ରାସ୍ତା ହଉ। ଗତ ତିନି ବର୍ଷ ହେବ ପୌର ନିର୍ବାଚନ ହୋଇନଥିବାରୁ ରାସ୍ତାଘାଟ ଓ ଡ୍ରେନେଜ୍ର ମରାମତି ହୋଇପାରୁନଥିବା ପୂର୍ବତନ କାଉନ୍ସିଲର କହିଛନ୍ତି। ସେପଟେ ସହର ତଥା ପୌରାଞ୍ଚଳର ବିଭିନ୍ନ ୱାର୍ଡର ରାସ୍ତାଘାଟ ମରାମତି ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗ ସହିତ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ଏନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ପୁରୀର ମୁଖ୍ୟ ରାସ୍ତା ଛାଡ଼ିଲେ ମଧ୍ୟ ପୁରୀର ବହୁତ ସାଇ ଗଳି କନ୍ଦି ଯେଉଁଟାକୁ ମାନେ ଏବେ ପୁରୀର ଐତିହ୍ୟ କରିଡ଼ର କରାଯାଉଛି, କିନ୍ତୁ ଐତିହ୍ୟ କରିଡ଼ର ଯେଉଁ ଯିବା ରାସ୍ତା ବହୁତ ମାନେ ଶୋଚନୀୟ ଅବସ୍ଥାରେ ଅଛି। ଆମର ଅଲଗା ଅଲଗା ଡିପାର୍ଟମେଣ୍ଟ ଯେଉଁ ରାସ୍ତା ଯାହାର କଣ୍ଟ୍ରୋଲରେ ରହୁଛି, ଯେମିତି ଏନ୍ଏଚ୍ ଆର୍ଏନ୍ବି ମ୍ୟୁନିସିପାଲିଟି, ଏ ସମସ୍ତେ ଗୋଟେ ଆକ୍ସନ୍ ପ୍ଲାନ୍ ଅନୁସାରେ ରାସ୍ତା ରିପେୟାର କରୁଛନ୍ତି। ଅର୍ ଆମେ ଆଶା କରୁଛୁ କି ଅତି ଶୀଘ୍ର ଆମର ମେନ୍ ମେନ୍ ରାସ୍ତା ଆମେ ରିପେୟାର କରିଦେବୁ। ଅର୍ କିଛି ୱାର୍ଡ଼ରେ ଯେଉଁଠି ପକ୍କା ରାସ୍ତା 100% ନାହିଁ, ମାଟି ରାସ୍ତା ଆମେ ଦେଖୁଛୁ, ଅନ୍ଡେଭଲପ୍ଡ ମାନେ ଅନ୍ପ୍ଲାନ୍ଡ ଯେଉଁ ଏରିଆ ଡେଭଲପମେଣ୍ଟ ହେଇଛି ସେଥିରେ ପକ୍କା ରାସ୍ତା କରିବା ପାଇଁ ବି ଗୁଡ଼ାଏ ଟେଣ୍ଡର ଆମେ ବାହାର କରିଛୁ। କୋଭିଡ୍ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଆଗକୁ ପୁରୀକୁ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକଙ୍କ ସୁଅ ଛୁଟିବ, ଏଣୁ ପର୍ଯ୍ୟଟକ ତଥା ପୁରୀବାସୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ରାସ୍ତାଘାଟ ମରାମତି କରା ନଗଲେ ପୁରୀ ଆସୁଥିବା ଲୋକମାନେ ଏକ ତିକ୍ତ ଅନୁଭୂତି ନେଇ ଫେରିବାର ଆଶଙ୍କା ରହିଛି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।